ପ୍ରତିବର୍ଷ ଏମଡିଏ ଅଭିଯାନ ସମୟରେ ଫାଇଲେରିଆକୁ ନେଇ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ଆଶା ଦିଦି ମତେ କୁହନ୍ତୁ, ଆଶା ଦିଦି ବୁଝେଇ ଦିଅନ୍ତୁ। ଏଥର ମୁଁ ଡାକ୍ତର ବାବୁଙ୍କୁ ନେଇକି ଆସିଛି। ଆପଣ ତାଙ୍କୁ ନିଜର ସବୁ ପ୍ରଶ୍ନ ପଚାରି ପାରନ୍ତି। ସେଥିପାଇଁ ଡାକ୍ତର ବାବୁ ଠିକ୍ ସୂଚନା ଦେବେ ଆଉ ଆପଣଙ୍କର ପ୍ରତ୍ୟେକ ଆଶଙ୍କା ଆଉ ଭ୍ରମକୁ ଦୂର କରିଦେବେ। ଡାକ୍ତର ବାବୁ, ଇଏ ଫାଇଲେରିଆ ବାଇଲେରିଆ ମୋତେ ତ ହେବାର ନାହିଁ। ନାଇଁ ଆଜ୍ଞା, ଏମିତି କିଛି ଲୋକ ଭାବିଥାନ୍ତି, କିନ୍ତୁ ଏକଥା ସତ ନୁହେଁ। ଫାଇଲେରିଆ କାହାରିକୁ ବି ହୋଇପାରେ। ଏହା ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, ଆଉ ମଶା ତ କାହାରିକୁ ବି କାମୁଡ଼ି ପାରେ ନା। ଫାଇଲେରିଆ ଯେକୌଣସି ବୟସରେ ହୋଇପାରେ। ଯେଉଁ ଲୋକ ସଂକ୍ରମିତ ଅଞ୍ଚଳରେ ବା କୌଣସି ସଂକ୍ରମିତ ବ୍ୟକ୍ତିର ଆଖପାଖରେ ରହୁଛନ୍ତି, ସେମାନଙ୍କୁ ସଂକ୍ରମଣ ହେବାର ଅଧିକ ବିପଦ ହୋଇଥାଏ। କିନ୍ତୁ ଡାକ୍ତର ବାବୁ, ଏହି ରୋଗ ଶିଶୁମାନଙ୍କୁ ତ ହୁଏନି ନା? ଠିକ କହିଲି ନା? ନା ଦିଦି, ନା। ମଶା କାହାର ବୟସ ଦେଖି କାମୁଡ଼େ ନାହିଁ। ଏମିତି ହୁଏ, ମଶାରୁ ରୋଗ ଶରୀର ଭିତରକୁ ଆସିବା ପରେ ଏହାର ଲକ୍ଷଣ ପ୍ରକାଶ ହେବାକୁ ଦୀର୍ଘ ସମୟ ଲାଗିଥାଏ। କୌଣସି ଯୁବକ ଯଦି ଫାଇଲେରିଆରେ ପୀଡ଼ିତ ଥାଏ, ତେବେ ନିଶ୍ଚୟ ତାକୁ ପିଲାବେଳେ ମଶା କାମୁଡ଼ିଥିବ। ଡାକ୍ତର ବାବୁ, ଏମଡିଏ କାର୍ଯ୍ୟକ୍ରମ ଅଭିଯାନରେ ଆମେ ଯୋଉ ଔଷଧ ଦେଉଛେ, ସେ ବିଷୟରେ ବି ଲୋକ ପ୍ରଶ୍ନ ପଚାରୁଛନ୍ତି। ନିଶ୍ଚୟ ପଚାରନ୍ତୁ ନା, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ଡାକ୍ତର ବାବୁ, ଆମେ ତ ଶୁଣିଥିଲୁ କି ଫାଇଲେରିଆରୁ ରକ୍ଷା ପାଇବା ପାଇଁ ଦିଆଯାଉଥିବା ଔଷଧ ସହିତ ଅନ୍ୟ କୌଣସି ରୋଗର ଔଷଧ ଖାଇ ହୁଏ ନାହିଁ। ନାଇଁ ଆଜ୍ଞା, ଏ ଔଷଧ ସୁରକ୍ଷିତ ଆଉ ଏହା ସହିତ ଅନ୍ୟ ସବୁ ପ୍ରକାର ଔଷଧ ଖାଇପାରିବେ। କେବଳ ଗୁରୁତର ଭାବରେ ଥିବା ରୋଗୀ, 2 ବର୍ଷରୁ କମ୍ ବୟସର ଶିଶୁ ଆଉ ଗର୍ଭବତୀ ମହିଳାଙ୍କୁ ଏହି ଔଷଧ ନ ଦେବାକୁ ପରାମର୍ଶ ଦିଆଯାଉଛି। ମୁଁ ଶୁଣିଥିଲି କି ଫାଇଲେରିଆ ତ ନିଜ ପିତାମାତାଙ୍କ ଠାରୁ ହିଁ ଆସିଥାଏ, ଅର୍ଥାତ୍ ଏହା ଏକ ବଂଶଗତ ରୋଗ। ନାଇଁ ଆଜ୍ଞା, ଏହି ରୋଗ ବଂଶଗତ ନୁହେଁ। ଏହା ମଶା କାମୁଡ଼ିବା ଦ୍ୱାରା ହୋଇଥିବା ରୋଗ ଆଉ କାହାରିକୁ ବି ଏହା ହୋଇପାରେ। ଡାକ୍ତର ବାବୁ, ଏହି ଔଷଧ ସରକାରଙ୍କ ଠାରୁ ମାଗଣାରେ ମିଳେ, ତେବେ ଏହା ପ୍ରଭାବୀ ଅଟେ ତ? ଫାଇଲେରିଆରୁ ରକ୍ଷା ପାଇବା ପାଇଁ ଏହି ଔଷଧ ଉପଯୁକ୍ତ ଆଉ ଅନେକ ଦେଶ ଏହାକୁ ପ୍ରୟୋଗ କରି ଫାଇଲେରିଆକୁ ଶେଷ କରିଦେଇ ପାରିଛନ୍ତି। ଏ ଔଷଧ ସମସ୍ତ ଫାଇଲେରିଆ ପ୍ରଭାବିତ ଅଞ୍ଚଳରେ ଖାଇବାକୁ ଦିଆଯାଉଛି, କିନ୍ତୁ ଏହାକୁ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଖାଇବାକୁ ପଡ଼ିବ। ଆମକୁ ତ କେହି ଜଣେ କହିଥିଲେ ଯେ କେବଳ ଆଲବେଣ୍ଡାଜୋଲ ଟାବଲେଟକୁ ହିଁ ସେବନ କରିବା ଉଚିତ, ଅନ୍ୟ ଔଷଧ ନୁହେଁ। ନାଇଁ, ଫାଇଲେରିଆକୁ ଅଟକେଇବା ପାଇଁ କେବଳ ଗୋଟିଏ ଔଷଧ ପ୍ରଭାବୀ ନୁହେଁ। ସମସ୍ତଙ୍କୁ ସବୁ ଆବଶ୍ୟକ ଔଷଧ ସେବନ କରିବା ଉଚିତ। ଶୁଣିଥିଲି କି ଫାଇଲେରିଆ ଔଷଧ ଖାଇବା ଫଳରେ ଦେହରେ ଗରମ ସୃଷ୍ଟି ହୋଇଥାଏ। ବିଲକୁଲ ନୁହେଁ ଦିଦି, ଏହା ଶରୀରରେ ଗରମ ସୃଷ୍ଟି କରେ ନାହିଁ ଆଉ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଡାକ୍ତର ବାବୁ, ଏହା କ'ଣ ସତ ଯେ ପୁରୁଷମାନଙ୍କର ହାଇଡ୍ରୋସିଲ୍ ମାନେ ଅଣ୍ଡକୋଷ ଫୁଲିବା କେବଳ ସାଇକେଲ ଚଲେଇବା ଆଉ କଠୋର ପରିଶ୍ରମ କାରଣରୁ ହେଇଥାଏ? ନା, ହାଇଡ୍ରୋସିଲ୍ ହେଉଛି ଏକ ପ୍ରକାରର ଫାଇଲେରିଆ, ଯାହା ସଂକ୍ରମିତ ମଶା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ସାଇକେଲ ଚଲେଇବା କିମ୍ବା କଠିନ ପରିଶ୍ରମ କରିବା ଦ୍ୱାରା ହୁଏନି। କିନ୍ତୁ ଏହି ରୋଗ ତ କେବଳ ସେଇମାନଙ୍କୁ ହେଇଥାଏ ଯେ ଖାର ପାଣିଯୁକ୍ତ ଅଞ୍ଚଳରେ ରହୁଥାନ୍ତି। ଯେମିତି ମୁଁ କହିଥିଲି ଯେ ଫାଇଲେରିଆ କେବଳ ମଶା କାମୁଡ଼ିବା ଦ୍ୱାରା ହିଁ ବ୍ୟାପିଥାଏ ଆଉ ଏହା କାହାରିକୁ ବି ହୋଇପାରେ। ଡାକ୍ତର ବାବୁ, ସମସ୍ତେ କହନ୍ତି ଏହି ରୋଗ କେବଳ ଗରିବ ଲୋକମାନଙ୍କୁ ହିଁ ହୋଇଥାଏ। ଏମିତି ମୋଟେ ନୁହେଁ। ଏହି ରୋଗ କାହାରିକୁ ବି ହୋଇପାରେ। ମଶା କାମୁଡ଼ିବା ସମୟରେ ଧନୀ ଗରିବ, ଜାତି ଓ ଲିଙ୍ଗର ପ୍ରଭେଦ ଜାଣେ ନାହିଁ। ମନେ ରଖନ୍ତୁ, ଫାଇଲେରିଆ ରୋଗକୁ ଅଟକେଇବା ପାଇଁ ମଶାରୀର ବ୍ୟବହାର କରନ୍ତୁ। ନିଜ ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏମ୍ଡିଏ ସମୟରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଫାଇଲେରିଆରୁ ରକ୍ଷା ପାଇବା ପାଇଁ ନିଶ୍ଚୟ ଔଷଧ ଖାଇବେ। ଫାଇଲେରିଆର ଏକମାତ୍ର ଉପଚାର, ଏହାକୁ ହେବାକୁ ଦିଅନ୍ତୁ ନାହିଁ। ଧନ୍ୟବାଦ ଡାକ୍ତର ବାବୁ, ଆପଣ ଆମର ଆଖି ଖୋଲିଦେଲେ। ଆମେ ଏମ୍ଡିଏ ଅଭିଯାନ ବେଳେ ଫାଇଲେରିଆରୁ ରକ୍ଷା ପାଇବା ପାଇଁ ନିଶ୍ଚୟ ଔଷଧ ଖାଇବୁ। ମିଶିକି ହରେଇବା ଫାଇଲେରିଆ।